ହାଏ ସାଙ୍ଗମାନେ, ଭଏସ୍ରୁ ତ ଜାଣିପାରୁଥିବେ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। ଆଉ ଏ ବର୍ଷ କଲରା ଖାଇ ଖାଇକା ମୋତେ ଲାଗୁଛି ବୋଧେ ମାଂସ ପିତା ହେଇଯିବଣି ନା କ'ଣ। ମଜା କରିଦେଲି ବା, ସତରେ ଭାବିଲ ନା କ'ଣ? କେମିତି କେତେବେଳେ ମଞ୍ଜି ପଡ଼ିକି ମନକୁ ମନ ଗଛ ଉଠିଯାଇକି ତା ଦେହରେ ଏତେ କଷି କଲରା ଧରିଛି ଆଉ ଫୁଲ ବି ନାଦି ଦେଇଛି ଗଛରେ। ଦେଖନ୍ତୁ କେତେ ମାଡ଼ିଲାଣି ଆଉ ତା ଦେହରେ କେତେ କଲରା ହେଇଛି। ମୁଁ ବାହାରିଲେ ବି ଦେଖେଇବି। ଗଛ ନ ଲଗେଇକି ଏତେ ଫଳ ବାହାରିଲାଣି ମାନେ କେତେ ଖୁସି ଲାଗୁଥିବ ଜାଣିଥିବେ ତ। ଆଉ ଗଛ ଲଗେଇଲେ ତା ଦେହରେ ଯେଉଁ ଫଳ ବାହାରିବ, ତାଠୁ ଅଧିକା ଖୁସି ଲାଗିବ। ଟୋଟାଲ ପୋକ ଲାଗିନି, କିଛି ହେଇନି, କିଛି ସାର ପିଡ଼ିଆ କିଛି ଦିଆହେଇନି। ସେ ତାର ମନକୁ ମନ ହେଇକି କେତେ ସୁନ୍ଦର ସୁନ୍ଦର କଲରା ହେଇଛି ଦେଖନ୍ତୁ। ଆଉ ସେମିତିରେ ବି ମୋତେ କଲରା ଖାଇବାକୁ ଜମା ଭଲ ଲାଗେନି, କିନ୍ତୁ ତା ପତ୍ର ନେଇକି ଖାଏ। କଲରା ଅଧିକା ପିତା ନା ତା ପତ୍ର ଅଧିକା ପିତା? କିନ୍ତୁ ମୁଁ ହେଉଛି ପୁରା ଓଲଟା। କଲରା ଖାଇବିନି, ହେଲେ ତା ପତ୍ର ଖାଇବି। ହଉ ଚଳିବ, ଦେହ ପାଇଁ ଦୁଇଟା ଯାକ ଭଲ ନା। ଆଉ ପୁଅ ଏତେ ହଇରାଣ କରୁଛି ଯେ ସବୁବେଳେ ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ମଧ୍ୟ ତା ପାଟି ଶୁଣା ଯାଉଥିବେ, ଇଗ୍ନୋର କରିବେ ଟିକେ। ଏମିତି ହଉଛି, ମୋତେ ହଇରାଣ କରୁଛି ଦେଖୁନ। ଦେଖନ୍ତୁ, ଏତିକ କଲରା ବାହାରିଲା। ହଉଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।